ଖଣ୍ଡପଡ଼ା ଅଞ୍ଚଳର ସାମ୍ବାଦିକ ଭାଇମାନେ, ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି ଯେ ସମାଜର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇମାନଙ୍କ ଉପରେ କେତେ ଦାୟିତ୍ୱ ରହିଛି। ଗୁରୁ ଗୋବିନ୍ଦ ସିଂ କହିଥିଲେ, ଏଇ ମଣିଷ ଯେ ତାର ଭଲ କର୍ମ କରେ ତାକୁ ଦେବତା କୁହାଯାଇପାରେ, କିନ୍ତୁ ଏଇ ମଣିଷ ଯଦି ଭୁଲ କାମ କରେ ତାକୁ ଅସୁର କୁହାଯାଏ। ଅସୁର ଦେବତା ଭିତରେ ହେଉଛି ଅନ୍ତର। ଦେଖିବାକୁ ମଣିଷ, ଏମିତି ନୁହଁ ଯେ ଅସୁରମାନଙ୍କର ଦିଟା ସିଂହ ଅଛି, ବଡ଼ ବଡ଼ ଦାନ୍ତ ଅଛି, ଏ କେବଳ ଚିତ୍ର ମାତ୍ର, ବାକ୍ୟଟା ନୁହେଁ। ଆପଣ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ବି କରୁଛୁ ସଂସ୍ଥା ତରଫରୁ। ଏହି ସଂସ୍ଥା ତ 10,000 ସଂଖ୍ୟାରେ ସାରା ବିଶ୍ୱରେ 140 ଦେଶରେ କାମ କରୁଛି। ଇଏ ହେଉଛି ତା ଭିତରେ ଗୋଟିଏ। ଦେଖନ୍ତୁ, ଏହି ଅନୁଷ୍ଠାନ ଶିକ୍ଷା ହେଉଛି ନିଃଶୁଳ୍କ। ଏଠି ଆସି ପାଠ ପଢ଼ିବା ପାଇଁ କାହାକୁ ଫି ଦେବାକୁ ପଡ଼େ ନାହିଁ। ଏଠି 20 ବର୍ଷ, 15 ବର୍ଷ, 50 ବର୍ଷରେ ଅନୁଷ୍ଠାନ କାମ କରୁଛି। ଆପଣମାନେ ଜାଣିଥିବେ କି ନାହିଁ? ଲୋକ 20 ବର୍ଷ, 40 ବର୍ଷ ଆଗରେ କ୍ଲାସ୍ କଲେଣି। ଫିସ୍ ଯେକୌଣସି ବର୍ଗର ଲୋକ ଏହି ସମାଜ ଭିତରେ ବୟସ, ଧର୍ମ, ପଦ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତେ ପଢ଼ିବେ। କ'ଣ ପଢ଼ା ହେଉଛି ନା ସଂସାରରେ ଯେତେ ପାଠ ଅଛି ସେଟା ଗୋଟେ ସାଇଡ଼ରେ, କିନ୍ତୁ ପରମପିତା ପରମାତ୍ମା ଧର୍ମଗ୍ଲାନୀ ସମୟରେ ଭାରତରେ ଅବତରଣ କରନ୍ତୁ ବୋଲି ଗୀତାରେ ଲେଖା ହେଇଛି। ସେଟା ଖାଲି ଲେଖା ହେଇଥିବ ନା କେବେ ସତ୍ୟ ହେବ? କେବେ ହେଲେ ହେଇଥିଲା ବୋଲି ଲେଖା ହେଇଛି, କେବେ ହେଲେ ସେଟା ହେବ। ଯଦି ଆଜି ଆମେ ଶୁଣିଲେ କଟକରେ ଜଣେ ଓକିଲ ପ୍ରଫେସର ତାଙ୍କ ବାପାଙ୍କୁ ଧନ ପାଇଁ ଛୁରୀ ମାରି ଦେଇପାରିଲେ, ଏବଂ ରିସେଣ୍ଟଲି ଭୁବନେଶ୍ୱରରେ 2 ପୁଅ ବୁଢ଼ୀ ମାଆକୁ ଛୁରୀରେ ହତ୍ୟା କରିଛନ୍ତି। ଇଏ ହେଉଛି ସମୁଦ୍ରର ସଂଖ୍ୟା ମାତ୍ର ସମ୍ବାଦ। କେତେ ଘରେ ଏମିତି ଘଟଣା ଘଟୁଛି, ସବୁଗୁଡ଼ାକ ଉପରକୁ ଆସୁନି, ଲୁଚିକି ରହୁଛି। ଏ ହେଉଛି ବର୍ତ୍ତମାନ ମଣିଷର ସଭ୍ୟତା। ଆମେ ଇତିହାସରେ ପଢ଼ିଥିଲୁ ଔରଙ୍ଗଜେବ ମୁସଲିମମାନଙ୍କର କଥା। ତାଙ୍କର 3 ବଡ଼ ଭାଇଙ୍କୁ ମାରି ବାପାକୁ ବନ୍ଦୀ କରି ନିଜେ ରାଜା ହେଲେ। ଆଉ ସେ ଭାଇମାନଙ୍କୁ କେମିତି ନିର୍ମମ ଭାବରେ ହତ୍ୟା କଲେ ସେ କଥା ଆମେ ଇତିହାସ ପଢ଼ିଛୁ। ଇଏ ଆମେ ଭାବୁଛନ୍ତି ମୁସଲିମ ଲୋକମାନେ ଏମିତି କରୁଛନ୍ତି, କିନ୍ତୁ ଆଜି ଆମର ହିନ୍ଦୁମାନଙ୍କ ଭିତରେ ମଧ୍ୟ ଆମେ ଏ ଆଖପାଖରେ ମଧ୍ୟ ଏଇଭଳି ଖବର ପାଉଛୁ। ହଜାର ଖବର, କିନ୍ତୁ ଯୋଡ଼େ ଖାଲି ଏକ୍ସାମ୍ପଲ୍ ପାଉଛୁ। ଏଇଭଳି ଅବସ୍ଥା ଆଜି ମଣିଷର ଚରିତ୍ର। ତେଣୁ ମୁଁ ଭାବୁଛି, ଗତକାଲି ସମାଜରେ ମୁଁ ପଢ଼ିଥିଲି, ଜଣେ ଲୋକ ଲେଖିଥିଲେ ତାଙ୍କ ଆଗରେ ମା' ଝିଅ ଦୁଇଟା ବାସ କରୁଛନ୍ତି। ସେମାନେ କେତେ ବଢ଼ିଆରେ ଜୀବନ ବିତାଉଛନ୍ତି, ଟ୍ରେନ୍ ଉପରେ, ରାସ୍ତା କଡ଼ରେ, ସାରା ବର୍ଣ୍ଣନା କରିସାରିଲା ପରେ ଲେଖିଲେ ସେମାନେ ହେଉଛନ୍ତି ଗୋଟେ କୁକୁର ଦୁଇଟା। ଆମେ ଭାବିଥିଲୁ ମଣିଷ ସାରା ପଢ଼ିଲା ପରେ ଲାଷ୍ଟକୁ କହିଲେ ସେ ଦୁଇଟା ହେଉଛନ୍ତି କୁକୁର, ମାନେ ମା'ଟେ ଝିଅ। ସେ ପୁରା କେତେ ଗୁଡ଼ିଏ ବର୍ଣ୍ଣନା କରି ତାଙ୍କ ଲେଖିଛନ୍ତି, ଆମେ ତ ଜାଣିପାରିବାନି କୁକୁର ବୋଲି ସେ ପଢ଼ିବ। ସେମାନେ କେତେ ବଢ଼ିଆ ମଣିଷମାନେ ତାଙ୍କର ଶିକ୍ଷା ସେ ବର୍ଣ୍ଣନା କରିଛନ୍ତି। ଯାହା ବି ହଉ, ଆଜି ମଣିଷ ସମାଜର ଯେଉଁ ଦୁର୍ଗତି ଏବଂ ଭଗବାନ ସେଇଭଳି ଅବସ୍ଥାରେ ସଂସାରକୁ ଆସନ୍ତି, କିନ୍ତୁ ଅନେକ ବୁଝିପାରୁନାହାନ୍ତି ଯେ ଇଏ ହେଉଛି ଅତି ଚରିତ୍ରହୀନତାର ସମୟ। ଲୋକ ବୁଝିପାରୁନାହାନ୍ତି କାହିଁକି? ଭୌତିକ ଡେଭଲପମେଣ୍ଟ ଦେଖିକି ସେମାନେ ଭାବୁଛନ୍ତି ଏଇଟା ସ୍ୱର୍ଗ। ବଡ଼ ବଡ଼ ୟୁନିଭର୍ସିଟି, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ପଦପଦବୀ, ବଡ଼ ବଡ଼ ଗାଡ଼ି ଘୋଡ଼ା, ଧନରତ୍ନ, এইটাকে ଦେଖିକି ଲୋକ ଭାବୁଛନ୍ତି ଏଇଟା ସ୍ୱର୍ଗ। କିନ୍ତୁ ସ୍ୱର୍ଗ ତ ନିର୍ଭର କରେ ଭୌତିକ ଜିନିଷ ଉପରେ ନୁହେଁ। ଫାଷ୍ଟ ପଏଣ୍ଟ ହେଲା ମଣିଷଟାର ମଣିଷ, ତା ବାଦ ତାର ଉଚ୍ଚତର ଅବସ୍ଥା ଦେବତା ହେବ, ତେବେ ଭୌତିକ ଉନ୍ନତିର ସୁଉପଯୋଗ ସେ ମଣିଷ କରିବ। ଯଦି ଅସୁରକୁ ବହୁତ ଗୁଡ଼ାଏ ଭୌତିକ ସୁବିଧା ଦିଆଯାଏ,
से ताकू दुरुपयोग कर 99% चांस। तेणु यही समय परमात्मा आसिक एकमात्र यूनिवर्सिटी खोलिक आध्यात्मिक शिक्षा पढ़ाऊँ। दुनिया में जिते शिक्षा अच्छी भौतिक शिक्षा तार प्राप्ति क्षणस्थायी, किंतु परमात्मा जे ज्ञान सागर जे कि परम शिक्षक परम पिता परम गुरु ए दुनिया में कहीं पढ़ नहीं सी आज संसार अवतरण कर ज्ञान मुरली प्रतिदिन शुणुं निजर तो देह नहीं। परमात्मा होते एकमात्र व्यक्ति जहाँ शरीर ना जहाँ पुनर्जन्म ना आउ समस्त पुनर्जन्म अच्छे कहीं ना परमात्मा ऊपर बड़ कहीं नहीं जे तार बाप माँ ही जन्म से समस्त बाप तेणु से जन्म नियंती ना अशरीर शरीर मिले ना केवल आत्मा। तेणु से केमी शिक्षा देवे ना एक साधारण वृद्ध मानव जन प्रवेश कर मुख द्वारा आज परमात्मा शिक्षा दौरान सारा विश्व आध्यात्मिक शिक्षा